ବୁଝିଲୁ କଥା, ଆଇ ଆମ୍ ଭେରି ସରି। ଏଇଟା କାହିଁକି, କ'ଣ ହେଲା? ଆରେ ଇଣ୍ଡିଆ ଲୋକ ଇଣ୍ଡିଆ ବୁଝୁନାହାନ୍ତି, ଜାଣୁନାହାନ୍ତି। ଆଉ ସାର୍, ଆଉ ସାର୍, ଆରେ ଏୟାରପୋର୍ଟରୁ ଓଲି ମୁଡ଼ା ରିକ୍ସା କଲେ ରିକ୍ସା, ତୁ ଇଣ୍ଡିଆ ଯିବୁ? ଆରେ ସେ ବୁଝିପାରିଲାନି, ଇଟ୍ ଇଜ୍ ଭେରି ବ୍ୟାଡ୍, ଭେରି ବ୍ୟାଡ୍। କ'ଣ ହେଲା, ତୁ ଏୟାରପୋର୍ଟରୁ ବାହାରି ରିକ୍ସା ଖୋଜୁଥିଲୁ? ପୁରା କାର୍ଟୁନ୍ଟା, ସେଇଥିପାଇଁ ତୁ ଇଂଲିଶ ଚବଉଛୁ ନାଇଁ। ବୁଝିଲୁ କଥା, ତୁ ସେମିତି ଗଧା ହେଇକି ରହିଗଲୁ, ନୋ ଇମ୍ପ୍ରୁଭ। ବୁଝିଲୁ ସାଙ୍ଗ, ତୋର ତ ଭାଗ୍ୟ, ଆଉ ଆମେ ଦୁହେଁ ଏଠି ରେଡ଼ିଓ ମେକାନିକ୍ ଥିଲେ, ତୁ ଦୁବାଇ ଯାଇ ହେଲୁ ରେଡ଼ିଓ ଇଞ୍ଜିନିୟର, ଆଉ ମୁଁ ଏଠି ଯେଉଁ ରେଡ଼ିଓ ମେକାନିକ୍ ସେଇ ରେଡ଼ିଓ ମେକାନିକ୍। ହଉ ନୋ ନୋ, ଇଣ୍ଡିଆ ପ୍ରେଷ୍ଟିଜ୍ ପ୍ରେଷ୍ଟିଜ୍। ଆରେ ବାପରେ, କ'ଣ ସାଙ୍ଗ ଖାଲି ଚମକୁଛି ରେ? ଆବେ ଏସବୁ ଇମ୍ପୋର୍ଟେଡ୍, ବୁଝିଲୁ? ଏ ଗଗଲ୍ସ ଇମ୍ପୋର୍ଟେଡ୍, ୱାଚ୍ ଇମ୍ପୋର୍ଟେଡ୍, ଟୋପି ଇମ୍ପୋର୍ଟେଡ୍, ମୋ ସୁଟ୍ ଇମ୍ପୋର୍ଟେଡ୍, ଆଉ ବ୍ୟାଗ୍ରେ ଯୋଉ କ୍ୟାମେରା ଆଉ ଟେପ୍ ଅଛି ସିଏ ବି ଇମ୍ପୋର୍ଟେଡ୍, ଏ ଫ୍ଲାୱାର୍ ବି ଇମ୍ପୋର୍ଟେଡ୍, ଆବେ ମୁଁ ନିଜେ ଗୋଟା ଦୁବାଇ ଇମ୍ପୋର୍ଟେଡ୍। ଆଚ୍ଛା ଆଚ୍ଛା, ଆଉ ତୋର ସେଇଟା ସିଏ ବି ଇମ୍ପୋର୍ଟେଡ୍? ନୋ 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 ନୋ, ଆରେ ସେଇ ଖୋଜରେ ତ ମୁଁ ଇଣ୍ଡିଆ ଆସିଛି। ଏ ସାଙ୍ଗ, ତୋର କେମିତିକା ହୋଟେଲ ହେଲେ ଚଳିବ କହିଲୁ? ଆବେ ଆବେ ହୋଟେଲ ମୋର କ'ଣ, ମୁଁ ତ ସେସବୁ ଦୁବାଇରେ ସାରି ଦେଇ ଆସିଛି। ଦରକାର ଗୋଟାଏ ରୁମ୍, ଇଣ୍ଡିଆରେ ଗୋଟାଏ ରୁମ୍ ସଫିସିଏଣ୍ଟ। ଆ ଦେଖେ, ୱାଃ ଫାଣ୍ଟାଷ୍ଟିକ୍, ବ୍ୟୁଟିଫୁଲ, ୱାଃ, ଇଣ୍ଡିଆରେ ହେଉଛି ଗୋଟେ ରୁମ୍, ୟାକୁ ହିଁ କହନ୍ତି ରୁମ୍? ଆରେ ଇଏ କିଛି ନୁହଁ, ଆଉ ଭିତରକୁ ଆ। ବୁଝିଲୁ ସାଙ୍ଗ, ଏଇଟା ହଉଛି ମୋ ୱାର୍କସପ୍, ମୁଁ ଏଇଠି ସବୁ କାମ ଦାମ କରେ। ଦେଖ ଭଲ କରି ବୁଲିକରି ଦେଖ, ୱାଃ ଫାଣ୍ଟାଷ୍ଟିକ୍, ୱାଃ। ବୁଝିଲୁ ସାଙ୍ଗ, ମାନେ ୱାର୍କସପ୍ରେ ଖିଡ଼ିକି କବାଟ ସବୁ କିଛି ଅଛି, କବାଟ ଖୋଲିଦେଲେ ପବନ ଆଉ ଆଲୋକ ସାଙ୍ଗରେ କିଛି ବାସ୍ନା ପଳେଇ ଆସିଲେ, ବୁଝିଲୁ ସାଙ୍ଗ, ଫାଣ୍ଟାଷ୍ଟିକ୍। ବୁଝିଲୁ ଗଦା, ତୁ ଗୋଟେ ସତରେ ଗଧା ଆଉ, ଭାଇ ମୁଁ ତତେ ରଙ୍ଗୀନ ପ୍ରଜାପତି ଦେଖିବା ପାଇଁ କହିଲି, ତୁ ଗୋଟେ ପେଚା ଦେଖାଉଛୁ? ଆବେ ଚୁପ୍, ସେ ଆମ ଘର ମାଲିକାଣୀ ଦୁର୍ଗା, ଦୁର୍ଗା ନୁହେଁ ରେ, ସାକ୍ଷାତ ରଣଚଣ୍ଡୀ। ଗୁଡ୍ ମର୍ଣ୍ଣିଂ ଦୁର୍ଗା ମ୍ୟାଡମ୍। ନାଇଁ ସେ ମୋର ଗୋଟେ ଇମ୍ପୋର୍ଟେଡ୍ ସାଙ୍ଗ ରତି, ଦୁବାଇରୁ ଆସିଛ ତ, ସେ ଏଠି କିଛି ଦିନ ରହିବ। ଧର୍ମଶାଳା ହେଇଛି, ଏଠି ରହିବାକୁ ହେଲେ ଭଡ଼ା ଦେବାକୁ ପଡିବ। ଭଡ଼ା? ହ୍ୱାଟ ଭଡ଼ା? ରେଣ୍ଟ, ହାଉସ ରେଣ୍ଟ। ଓହୋ, ରେଣ୍ଟ, ଭଡ଼ା କେତେ ଭଡ଼ା? 500 ଟଙ୍କା। ଓହୋ, ହେଲେ କହି ରଖୁଛି, ରାତି 10 ପରେ ଆଲୁଅ ଜଳି ପାରିବନି, କୂଅରୁ ପାଣି କାଢିକିରି ଗାଧେଇବ, ଘରୁ ପାଣି ଗଡୁଛି ବୋଲି କେବେ ବି କମ୍ପ୍ଲେନ୍ କରିବନି, ଆଉ ଘର ରଙ୍ଗ କରିବା କଥା କେବେ କହିବନି। ମୁଁ ସବୁଥିରେ ଏଗ୍ରି। ଏ ଘରେ ପାଇଖିନା ନଥାଉ, ପାଣି ନଥାଉ, ପାଣି ଗଳୁଥାଉ, ଯାହା ହେଇଯାଉ ମୁଁ ଏଇଠି ରହିବି। ହେଲେ ଏ ଝରକା ବାଟେ ଖାଲି ବାସ୍ନା ଆସୁଥିଲେ ହେଲା। ଖବରଦାର କହି ରଖୁଛି, ଝରକା ସବୁବେଳେ ଖୋଲା ରଖିପାରିବନି, ଏଠି ଭଦ୍ର ଲୋକମାନେ ରହୁଛନ୍ତି, ମୁହଁଟା ବି ଚରଙ୍କ ଭଳିଆ ଦେଖାଯାଉଛି। ଝରକା ଖୋଲା ରଖିବ ନେଇ ତାହେଲେ ମୁଁ ଇଣ୍ଡିଆ ଦେଖିବି କେମିତି? ଭୁଲ କୁ ନାଦି।